ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ। ଆପଣ ଯେଉଁ ଷ୍ଟେପ୍ଟା ନେଇଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ନିହାତି ଜରୁରୀ ବୋଲି ସାରା ଓଡ଼ିଶାବାସୀ ଓଡ଼ିଶା ଭିତରେ ଯିଏ ବି ନା ଥାଉ କାହିଁକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖାଅ, ପେଟ୍ରୋଲ ନେବ। ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାହେଲେ 10,000 ଟଙ୍କା ମୋତେ ଦେବ। ମାନେ ଡାଇରେକ୍ଟ ଯିବ ଏଠିକି। ଭଲ କଥା। ସେଥିରେ କୌଣସି ପାର୍ଟି ଫିଲିଙ୍ଗସ୍ ନାହିଁ। ଏ ବିଜେଡ଼ି ବିଜେପି କଂଗ୍ରେସ ଇତ୍ୟାଦି କୌଣସି ଫିଲିଙ୍ଗସ୍ ନାହିଁ। ଓଡ଼ିଶା ଭିତରେ ଅଛୁ ଭାଇ ଭାଇ, ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖା, ପେଟ୍ରୋଲ ନେ। ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ଡାଇରେକ୍ଟ ମୋତେ 10,000 ଟଙ୍କା ଦେ। ଏଇଟା ଭାଇ ସ୍ୱାଗତ ଯୋଗ୍ୟ କାମ ମୋହନ ସାର୍ଙ୍କର। ମୋହନ ସାର୍ଙ୍କର ଏତେ ବଡ଼ ଚିନ୍ତା, ତାଙ୍କ ଯେଉଁ ଚିନ୍ତା ଯେ ବର୍ତ୍ତମାନ ବାଇକ୍ ମାନେ ବାଇକ୍ ବାଲା ମାନେ ଯେଉଁମାନେ ଗାଡ଼ି ଯାହାର ଗାଡ଼ି ଅଛି, ଗାଡ଼ି ଆମର ଏତେ ମାତ୍ରାରେ ପ୍ରଦୂଷଣ ଖରାପ କରିଦେଉଛି। ତାଙ୍କର ବହୁତ ଚିନ୍ତା ମୋହନ ସାର୍ଙ୍କର ଯେ ଓଡ଼ିଶାକୁ ମୋର ପୁରା ବର୍ବାଦ କରିଦେଉଛନ୍ତି ଏ ଗାଡ଼ି ମଟର ବାଲା ଯେତେ ବିନା ସାର୍ଟିଫିକେଟ୍ରେ, ମାନେ ବିନା ପଲ୍ୟୁସନ୍ ସାର୍ଟିଫିକେଟ୍, ତାଙ୍କର କୌଣସି ସାର୍ଟିଫିକେଟ୍ ନାହିଁ, ଫିର୍ ବି ସେ ବାଇକ୍ ଚଲେଇକି ମାର୍କେଟ ଗାଁ ଗହଳି ଇତ୍ୟାଦି ଯେକୌଣସି ମାନେ ଯେଉଁଠି ବି ଥାଉ ସେ ବାଇକ୍ ତ ସେ ବର୍ବାଦ କରିଦେଉଛନ୍ତି, ପଲ୍ୟୁସନ୍ ବର୍ବାଦ କରିଦେଉଛନ୍ତି।